ଭାଇରାଲ ପ୍ରେମିକରୁ ପମ୍ପ ଚୋର, ପରକୀୟା ପ୍ରୀତିରୁ ଗ୍ୟାସ୍ ସିଲିଣ୍ଡର ଲୁଟେରା। ବାବୁ ଟୁଙ୍ଗୁରୁ ଭୋଳ ଏବେ ପ୍ରଫେସନାଲ ଲୁଟେରା। ଜେଲ୍ ତାଙ୍କର ଆଉ ଏକ ଠିକଣା। ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ଶନିବାର ପୁଣି ଯାଇଛନ୍ତି ଝାଡ଼ପଡ଼ା ଜେଲ୍। ଏଥର ବି ପୁଣି ବାନ୍ଧିଛି ତମାଣ୍ଡୋ ଥାନା ପୋଲିସ। ଏହାକୁ ମିଶାଇ ଚାରିଥର ଗଲାଣି ଜେଲ୍ ଟୁଙ୍ଗୁରୁ ଭୋଳ। 3 ବର୍ଷ ତଳେ ଟୁଙ୍ଗୁରୁ ଭାଉଜ ପ୍ରେମର ଗୋଲାପରେ ହୋଇଥିଲେ ଭାଇରାଲ। ବିବାହିତା ମହିଳାଙ୍କ ସହ ଅଟୋରେ ପ୍ରେମ ତାଙ୍କୁ ରାତାରାତି ସୋସିଆଲ ମିଡିଆରେ କରିଥିଲା ଭ୍ୟୁଅର୍ସ କ୍ରେଜି। ଏବେ ସେ ପୁରା ପେସାଦାର ଠାଉଆ ଚୋର। ଆଲୋକ ଓରଫ ଟୁଙ୍ଗୁରୁଙ୍କ ନାମରେ ପୂର୍ବରୁ ମଧ୍ୟ ଭରତପୁର ଥାନାରେ ଗୋଟିଏ ଏବଂ ତମାଣ୍ଡୋ ଥାନାରେ ଦୁଇଟି ଭିନ୍ନ ଅପରାଧିକ ମାମଲା ରହିଛି। 2024 ଏପ୍ରିଲ 16 ତାରିଖରେ ଗ୍ୟାରେଜରୁ ୱେଲ୍ଡିଂ ମେସିନ୍, ହ୍ୟାଣ୍ଡ କଟର ଚୋରି କରିଥିଲେ ଟୁଙ୍ଗୁରୁ। ଏନେଇ ଅଭିଯୋଗରେ ଭରତପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେହିପରି 2026 ଜାନୁଆରୀ 11 ତାରିଖରେ ମଟର ପମ୍ପ ଚୋରି କରିବା ଅଭିଯୋଗରେ ତମାଣ୍ଡୋ ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା। ତଥାପି ସୁଧୁରିଲେନି, ଜାମିନରେ ଥାଇ ପୁଣି ଚୋରି। ଟୁଙ୍ଗୁରୁଙ୍କୁ ଛାଡୁନି ଲୁଟ୍ ନିଶା। ନୂଆ ଅଭିଯୋଗ, ପାଣି ପମ୍ପ ଚୋରିରେ ସମ୍ପୃକ୍ତ ଆଲୋକ ଓରଫ ଟୁଙ୍ଗୁରୁ। ଅଭିଯୋଗକାରୀ ଲିଙ୍ଗରାଜ ଥାନା ରାଧିକା ନଗରରେ ରୁହନ୍ତି। ତମାଣ୍ଡୋ ଥାନା କଳିଙ୍ଗ ନଗରରେ ତାଙ୍କର ଏକ ନିର୍ମାଣାଧୀନ କୋଠାଘର ରହିଛି। ଉକ୍ତ କୋଠାଘରର ତଳ ମହଲାରେ ଲାଗିଥିବା ଏକ ପାଣି ମଟର ପମ୍ପକୁ କୌଣସି ଅଜଣା ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଗତ ମାସ 27 ତାରିଖରେ ଏହା ଘଟିଥିଲା। ଅଭିଯୋଗ ଭିତ୍ତିରେ ପୋଲିସ ତଦନ୍ତ କରି ଆଲୋକ ଭୋଳ ଓରଫ ଟୁଙ୍ଗୁରୁଙ୍କୁ କାବୁ କରିବା ସହ ତାଠାରୁ ଚୋରା ପାଣି ମଟର ପମ୍ପକୁ ଜବତ କରିଛି। ଜେରା ବେଳେ ଟୁଙ୍ଗୁରୁ ଦୋଷ ମାନିଥିବା ପୋଲିସ ସୂଚନା ଦେଇଛି। ଜାମିନ ନାଚକ ପରେ ଟୁଙ୍ଗୁରୁ ପୁଣି ଯାଇଛି ଜେଲ୍। ଅଟୋ ଡ୍ରାଇଭର ପରକୀୟ ପ୍ରୀତିରେ ମାହି ଟୁଙ୍ଗୁରୁ। ପ୍ରେମ ପାଇଁ ଚର୍ଚ୍ଚାରେ ଥିଲେ, ବାହା ହୋଇ ଭାଉଜ ହୃଦୟ ଭାଙ୍ଗିଲେ। ଏବେ ଚୋରି ପରେ ଚୋରି, ଏକାଧିକ ଠିକଣାରେ ଜେଲ୍ ବି ଠିକଣା ପାଲଟିଛି। କିନ୍ତୁ ଏଭଳି ଅଭ୍ୟାସଗତ ଚୋରି ଠିକଣାରେ ଠିକଣା ଦଣ୍ଡ ନ ହେଲେ ଟିକିବନି ଟୁଙ୍ଗୁରୁ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।